Happy New Year everyone and hello hi ନମସ୍କାର ମୁଁ ଶୁଭଶ୍ରୀ ଆପଣ ସମସ୍ତଙ୍କୁ ସୁପ୍ସ କିଚେନକୁ ୱେଲକମ୍ କରୁଛି and ଆପଣମାନେ ଯେମିତି ଜାଣିଥିବେ ଏଇଟା ନ୍ୟୁ ଇୟର ହେଇଗଲା 2025ରୁ 2026 ହେଇଗଲା ଆଉ ଆମେ ଯେମିତି ଥିଲେ ସେମିତି ହିଁ ଅଛେ ଖାସ କରିକି ମୁଁ ବହୁତ କିଛି ପ୍ଲାନ୍ କରିଥିଲି ନ୍ୟୁ ଇୟରରେ ଏମିତି କରିବି ସେମିତି କରିବି ଏଇ ସବୁ ଚେଞ୍ଜେସ୍ ଆସିବ ଏଇ ସବୁ ଭଲ କରିବି ଏଇ ସବୁ ଖରାପ କରିବି ଏଇ ଜିନିଷଟାକୁ ଏମିତି କଲେ ବେଟର ହବ ବହୁତ କିଛି ମାଇଣ୍ଡ ସେଟ୍ କରିକି ରଖିଥିଲି କି ୟେସ୍ ନ୍ୟୁ ଇୟରକୁ ଏମିତି ହବ ବଟ୍ ମୋ ମାଇଣ୍ଡ ସେଟ୍ ଛଡ଼ା ତ ଭଗବାନଙ୍କର ବି ମାଇଣ୍ଡ ସେଟ୍ ଗୋଟେ ଅଛି ନା ମୁଁ କ'ଣ କରିବି କ'ଣ ନାହିଁ ଯେମିତି ସମସ୍ତଙ୍କ ପାଇଁ ଅଛି ସୋ ଭଗବାନଙ୍କର ମାଇଣ୍ଡ ସେଟ୍ ମୋ ପାଇଁ କିଛି ଅଲଗା ଥିଲା ସୋ ସେଇଟାକୁ ଡିସ୍କସନ୍ ନ କରିବାଟା ହିଁ ବହୁତ ଭଲ ଆଇ ଥିଙ୍କ କାହିଁକି ନା ଇଟ୍ସ ଓକେ ଭଗବାନଙ୍କର ଯୋଉ ଜିନିଷଟା ଥାଏ କି ଜଣଙ୍କ ପାଇଁ କରିବା ପାଇଁ ଆମ ପାଇଁ ନା ସେଇ ଜିନିଷଟା ଆମ ପାଇଁ ହିଁ ବେଟର ଭଲ ଥାଏ ସୋ ସବୁବେଳେ ଯେମିତି ଗୋଟେ କଥାରେ କୁହନ୍ତି ମାନେ ଅଛି ଗୋଟେ ଫ୍ରେଜ୍ କି ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ସୋ ଠିକ୍ ଅଛି ମୋ ନ୍ୟୁ ଇୟରଟା ଭଲରେ ଗଲାନି ସେମିତି କିଛି ଖାସ୍ ହେଲାନି ସେମିତି କିଛି ମୁଁ ଯାହା ଯାହା ଭାବିଥିଲି କରିପାରିଲିନି ଠିକ୍ ଅଛି ସେଇଟା ବି ମୋ ଭଲ ପାଇଁ କୁଆଡୁ ଗୋଟେ ଭଲ ପାଇଁ ହେଇଥିବ ଆଉ ବଟ୍ ହଉ ଗୋଟେ ବର୍ଷ ସରିଗଲା ଆଉ ଗୋଟେ ବର୍ଷ ଆରମ୍ଭ ହେଇଗଲା ଆଉ ଆପଣ ସମସ୍ତେ ତ ହୋପଫୁଲି ଅବଭିୟସଲି ବହୁତ ଏନ୍ଜୟ କରିଥିବେ ନ୍ୟୁ ଇୟରରେ ଆଣ୍ଡ ସେଲିବ୍ରେସନ ତ କରି ହିଁ ଥିବେ ଛୋଟ ମୋଟ କିଛି କରିଲା ପରେ ମୁଁ ମୋର ଆଜି ଯାଇଥିଲି ଡେଲି ଆକ୍ଟିଭିଟିରେ ଦେହ ଖରାପ ଥାଉ ଭଲ ଥାଉ ମନ ଭଲ ଥାଉ ମନ ଖରାପ ଥାଉ ଯେମିତି ମୁଁ ସବୁବେଳେ କୁହେ ଆପଣ ଯଦି ଗୋଟେ ହାଉସ ୱାଇଫ ଗୋଟେ ସ୍ତ୍ରୀ ତ ଆପଣ ଯାହା ଗୋଟେ କଲେକ୍ଟର ବି ହେଇଥାନ୍ତୁ ଇଟ୍ସ ଓକେ ଇନ୍ ଜେନେରାଲ ଆପଣଙ୍କୁ ଆପଣଙ୍କର ହାଉସ ଚୋର୍ସ ତ କରିବା ପାଇଁ ପଡିବ ହାଉସ ଆପଣଙ୍କର ହାଉସ ୱାର୍କ ଯୋଉଟା ଯେମିତି ଆମେ ସ୍କୁଲରେ ପଢିଲା ବେଳେ ନା ଗୋଟେ ଦିଆଯାଏ ଘରକୁ କରିବା ପାଇଁ ସେଇଟାକୁ ଆମେ କୁହନ୍ତି ହୋମୱାର୍କ ଠିକ ଅଛି ଆମେ ଘରେ ଆସିକି ସେ ପାଠଟାକୁ ଲେଖିକି ନିଏ ୟା ଫିର ଯୋଉ ବି ଟାସ୍କ ଦିଆହେଇଥାଏ ଘରେ ଆସିକି କମ୍ପ୍ଲିଟ କରେ ତ ସେଇଟାକୁ ହୋମୱାର୍କ ଯେମିତି କୁହନ୍ତି ସେଇଟା ସ୍କୁଲରୁ ଦିଆଯାଏ କିନ୍ତୁ ଏଇଟା ଜଣା ନାହିଁ କୋଉଟା ଦିଆହେଇଛି ଏଇଟା ପୁରା ଲାଇଫ ଟାଇମ ପାଇଁ ଫିକ୍ସ ହେଇଯାଇଥାଏ ଝିଅମାନଙ୍କର ହାଉସ ୱାର୍କ ସୋ ୟେସ୍ ମୁଁ ଲାଗିଯାଇଥିଲି ମୋର ଘରର କାମ କରିବାରେ ଛୋଟ ମୋଟ ସବୁ ଜିନିଷ ସେଟ୍ କରିକି ମୁଁ ରୋଷେଇ ଘରକୁ ଆସିଯାଇଥିଲି ନୂଆ ବର୍ଷ ସିନା ହେଇଗଲା ସେଇ ପୁରୁଣା ଡେଲି ଲାଇଫ ସେଇ ପୁରୁଣା ମଣିଷ ସେଇ ପୁରୁଣା ଘର ସେଇ ପୁରୁଣା ଲାଇଫ ସବୁ କିଛି ତ ସେଇ ପୁରୁଣା ହିଁ ଅଛି ସୋ ସେଇ ପୁରୁଣାରେ ହିଁ ଆମକୁ ରିଷ୍ଟାର୍ଟ କରିବାକୁ ପଡିବ ଆଣ୍ଡ କଣ୍ଟିନ୍ୟୁ କରିବାକୁ ପଡିବ ମୁଁ ଜାଣିନି ମୁଁ ବହୁତ ଟ୍ରାଏ କରୁଛି କିଛି ଭିଡିଓସ୍ ବନେଇବା ପାଇଁ ବହୁତ ଛୋଟ ଛୋଟ ମୋର ସେମିତି କିଛି ମାନେ ସମ୍ବଳ ନାହିଁ ଷ୍ଟିଲ୍ ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏଇ ଛୋଟ ଛୋଟ କ୍ଲିପ୍ସ ଦେଖିବା ପାଇଁ ଯଦି ଆପଣଙ୍କୁ ଭଲ ଲାଗିଥିବ ଆଣ୍ଡ ମୁଁ ସବୁବେଳେ ଗୋଟେ କାମରେ କନସେନ୍ଟ୍ରେସନ ରଖିଲେ ଠିକ ସେ କରିପାରେ ବଟ୍ ଏପଟ ସେପଟ ହେଲା ମାନେ ଟିକେ ଖାଇବା ଜଳିଯାଏ ଟିକେ କଣ ଆଉ କୁଆଡେ ପଡିଯାଇଥିବ କଣ ଭାଙ୍ଗି ଯାଇଥିବ ଏମିତି ହିଁ ହୁଏ ସୋ ୟେସ୍ ଫାଇନାଲି ମୁଁ ଖାଇବାଟା କରିଦେଇଛି ଆଣ୍ଡ ମୁଁ ଖାଇବି ଦେଇଛି ଆପଣମାନେ ବି ଖାଇଦିଅନ୍ତୁ ରହିଲି ବାଏ